हिंदुस्तान के 120 करोड़ जनता को मेरा नमस्कार। आज के इंडिपेंडेंस डे के अवसर पे मैं याद दिलाना चाहता हूँ हमारे भाइयों को, चाहे वर्ल्ड में जहां पे भी हों, कि हम 120 करोड़ अगर एक हैं, एक साथ हैं, तो क्या मुगल, क्या ब्रिटिश, कोई भी कुछ नहीं कर सकता हमारा। और ये हमने प्रूव करके भी दिखाया 70 साल पहले। और दूसरी बात जो मैं बोलना चाहता हूँ कि आज बड़े दुख की बात है कि 70th ईयर ऑफ इंडिपेंडेंस में भी जो कश्मीर प्रोविंस है हमारा, कश्मीर स्टेट जो है, वो आज भी जल रहा है। ख्याल करना चाहिए हमारे शहीदों के लिए, उनके परिवारों के लिए, ख्याल रखना चाहिए हमें उन जवानों के लिए जो लड़ रहे हैं हमारे लिए, ख्याल रखना चाहिए उन पंडितों के लिए जो बेघर हुए हैं कश्मीर से। और मैं आज के दिन में आप सबको आह्वान देना चाहता हूं और प्रधानमंत्री श्री नरेंद्र मोदी जी को मैं रिक्वेस्ट करना चाहता हूं कि आप संकल्प लें, एक प्रोग्राम तैयार करें जिसके तहत हमारे पंडित भाई कश्मीर में जाके बस सकते हैं और कश्मीर का मसला हल हो सकता है। और पाकिस्तान जो कर रहा है हमारे साथ, वो 70 साल तक हम लोग झेल रहे हैं उस चीज को। अब वक्त आ गया है कि उनको एक सबक सिखाया जाए और पाक अधिकृत कश्मीर जो है उस पर भी हमारा कब्जा जमाया जाए। नमस्कार, उत्कल प्रदेश को स्वागत करुछी मु कुस्मिता। प्रथमे आम मेट्रो टीवी ब्यूरोर समस्त दर्शकंकु स्वाधीनता दिवसर अभिनंदन। एबे चलंतु नजर पकाइबा आजर हेडलाइन्स उपरे। आज हेउछि स्वाधीनता दिवस, 70तम स्वाधीनता दिवस पालन करिसेंते देशवासी। समग्र देशरे व्यापक सुरक्षा व्यवस्था। आज हेउछि श्रावण मासर शेष सोमवार, चार्च अंचल समस्त साईं पीठ प्रशासन पक्षरु सुरक्षा व्यवस्था कड़ाकड़ी। आसंताकाली कांग्रेस पक्ष 12 घंटिया बंद डाकर, पीसीसी सभापति प्रसाद हरिचंदन का सूचना। आज ट्रक को ओल्लाइबे श्रावणी, शुभकामना जनाइछंती परिवार वर्ग और प्रशंसक। वर्तमान संपूर्ण खबर। आज हेउछि स्वाधीनता दिवस, समग्र देशवासीक पै गर्व ओ गौरवर दिन। ए वर्ष आम 70तम स्वाधीनता दिवस स्वाद चाखिछ पालन करुछु वीरत्वर दिवस स्वाधीनता दिवस। तेज स्वाधीनता दिवस को नहीं दिल्ली समेत समग्र देश में व्यापक सुरक्षा व्यवस्था ग्रहण कर। आज हे स्वाधीनता दिवस, समस्त भारतीय मानक गर्व और गौरवर दिन। ए वर्ष आम पालन करुछु 70तम स्वाधीनता दिवस, देश को नुआ शिखर में पहुंचाइबा। आज हे संकल्प दिन, दीर्घ 70 वर्ष पूर्वे 1947 मसीह ब्रिटिश शासन कबल मुक्ति मिलता भारत को। बहु वीर जवान और महान क्रांतिकारी चेष्टा फल पाई स्वाधीनता। से ही समय को से ही वीर पुरुष मान और स्वाधीनतार से ही अपूर्व मुहूर्त को मन पकाइबापी आम पालन कर स्वाधीनता दिवस को। तेज स्वाधीनता दिवस को समग्र देश में खूब उत्साह और उद्दीपना सह पालन कर। चलित बर्ष देशवासी मध्य आज दिन टी नहीं देखा मिलता आनंद उल्लास चलचंचल हो उठी समग्र देश। एने बहुदिन पूर्व आरंभ हो जाता प्रस्तुति, देशर विभिन्न स्थान में एने सुरक्षा व्यवस्था कड़ाकड़ी कर। दिल्ली लालकिल्ला प्रधानमंत्री नरेंद्र मोदी जातीय पताका उत्तोलन कर देशवासियों को संबोधन करते। स्वाधीनता दिवस को नहीं समग्र दिल्ली में व्यापक सुरक्षा व्यवस्था ग्रहण कर। तेज आम राज्य ओडिशा स्थान में कड़ा सुरक्षा बलय मध्य पालन कर स्वाधीनता दिवस। सेहीपरि राजधानी भुवनेश्वर मध्य एने व्यापक सुरक्षा व्यवस्था ग्रहण कर। तेरे पूर्व ही आज दिन को नहीं समस्त प्रस्तुति शेष होता। स्वाधीनता दिवस अवसर राष्ट्रपति समेत समस्त राजनीतिक नेता देशवासी को शुभेच्छा जनाइले। से हीपरि केन्दुझर जिले में स्वाधीनता दिवस को दृष्टि रखी जिला प्रशासन पक्ष व्यापक सुरक्षा प्रस्तुति कर। ब्यूरो रिपोर्ट, मेट्रो टीवी ब्यूरो। स्वाधीनता दिवस एही अवसर रे केंद्र गृह मंत्रालय पक्षर पुलिस पदक घोषणा करा जाइथिला।
ଏଥିରେ ଓଡ଼ିଶାର 16 ଜଣ ସାହସିକତା ପଦକ ପାଇବାକୁ ମନୋନୀତ ହୋଇଥିଲେ। ତେବେ ବିନୋଦସ ମିଶ୍ର ଓ ପ୍ରସନ୍ନ ଦାସଙ୍କୁ ରାଷ୍ଟ୍ରପତି ପଦକ ପାଇଁ ମନୋନୀତ କରାଯାଇଥିଲା। ଆଜି ହେଉଛି ସ୍ୱାଧୀନତା ଦିବସ। ଏହି ଅବସରରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ପୋଲିସ ପଦକ ଘୋଷଣା କରାଯାଇଥିଲା। ଓଡ଼ିଶାର 16 ଜଣ ସାହସିକତା ପଦକ ପାଇବାକୁ ମନୋନୀତ ହୋଇଥିଲେ। ସେମାନଙ୍କ ମଧ୍ୟରେ ଏସ୍ପି ବ୍ରିଜେଶ କୁମାର ରାୟ, ମିତ୍ରଭର ମହାପାତ୍ର ଓ ସର୍ଜେଣ୍ଟ ଚନ୍ଦ୍ରଶେଖର ଦାସ ଅଛନ୍ତି। ଏହାସହ ବିଶିଷ୍ଟ ସେବା ପାଇଁ 2 ଜଣ ରାଷ୍ଟ୍ରପତି ପୋଲିସ ପଦକ ପାଇବାକୁ ମନୋନୀତ ହୋଇଥିଲେ। ସେମାନେ ହେଲେ ଆଇଜି ବିନୟତୋଷ ମିଶ୍ର ଓ ଇନ୍ସପେକ୍ଟର ପ୍ରସନ୍ନ କୁମାର ଦାସ। 11 ଜଣଙ୍କୁ ଉଲ୍ଲେଖନୀୟ ସେବା ପାଇଁ ପୋଲିସ ପଦକ ଦିଆଯାଇଥିଲା। ଅଗ୍ନିଶମ ସେବା ପାଇଁ ରବୀନ୍ଦ୍ର ସ୍ୱାଇଁ ପଦକ ମଧ୍ୟ ପାଇଥିଲେ। ତେବେ ପଦକ ପାଇବାକୁ ମନୋନୀତ ହୋଇଥିବା ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ପୋଲିସ ଡିଜି ଶୁଭେଚ୍ଛା ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନୋନୀତ ଅଫିସରମାନଙ୍କୁ ସମ୍ମାନିତ କରିଥିଲେ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଏନେଇ ଚଳଚଞ୍ଚଳ ହୋଇ ଉଠିଥିଲା ବିଭିନ୍ନ ଶୈବପୀଠ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭୋଳାବାବାଙ୍କଠାରେ ଜଳ ଲାଗି କରିଥିଲେ। ଭିଡ଼କୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ଶୈବପୀଠମାନଙ୍କରେ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଏହି ଅବସରରେ ଦେଶ ତଥା ରାଜ୍ୟର ସମସ୍ତ ଶୈବପୀଠଗୁଡ଼ିକରେ କାଉଡ଼ିଆ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏନେଇ ଚଳଚଞ୍ଚଳ ହୋଇ ଉଠିଥିଲା ବିଭିନ୍ନ ଶୈବପୀଠ। ମହାପ୍ରଭୁ ଶିବଙ୍କ ନିକଟରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭୋଳାବାବାଙ୍କଠାରେ ଜଳ ଲାଗି କରିଥିଲେ। ବିଶ୍ୱାସ ରହିଛି ଯେ ଶ୍ରାବଣ ସୋମବାରରେ ଭୋଳାବାବାଙ୍କଠାରେ ଜଳ ଲାଗି କଲେ ମନବାଞ୍ଛା ପୂର୍ଣ୍ଣ ହୁଏ। ତେବେ ରବିବାରଠାରୁ ନଦୀର ପବିତ୍ର ଜଳ ଧରି କାଉଡ଼ିଆମାନେ ଖାଲି ପାତରେ ମାନସିକ ମନାସିଥିବା ଶୈବ ତେବେ ରବିବାରଠାରୁ ନଦୀର ପବିତ୍ର ଜଳ ଧରି କାଉଡ଼ିଆମାନେ ଖାଲି ପାତରେ ମାନସିକ ମନାସିଥିବା ଶୈବପୀଠକୁ ଯାତ୍ରା ଆରମ୍ଭ କରିଥିଲେ। ଶିବାଳୟରେ ପହଞ୍ଚିବା ପରେ ସେଠାରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ମହାଦେବଙ୍କୁ ଜଳ ଲାଗି କରିଥିଲେ। ରାଜ୍ୟର ବିଭିନ୍ନ ଶୈବପୀଠ ଲିଙ୍ଗରାଜ, ଧବଳେଶ୍ୱର, କପିଳାସ, ଆଖଣ୍ଡଳମଣି, ଲୋକନାଥ, ଗୁପ୍ତେଶ୍ୱର, ଗଡ଼ଗଡ଼ିଆ ଘାଟ ଆଦି ଶୈବପୀଠଗୁଡ଼ିକରେ କାଉଡ଼ିଆ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଶ୍ରାବଣ ମାସର ଶେଷ ସୋମବାରରେ ଘଟଗାଁ ନିକଟସ୍ଥ ବାରହାଟିପୁରା ନୀଳକଣ୍ଠେଶ୍ୱର ମନ୍ଦିରରେ ମଧ୍ୟ ସକାଳୁ ସକାଳୁ କାଉଡ଼ିଆଙ୍କ ଭିଡ଼ ଜମିଯାଇଥିଲା। ଉଚ୍ଚ ପାହାଡ଼ ଉପରେ ପାହାଚ ପରେ ପାହାଚ ଚଢ଼ି ଶ୍ରୀ ନୀଳକଣ୍ଠେଶ୍ୱରଙ୍କୁ ଜଳାଭିଷେକ କରିବା ପାଇଁ ଆଜି ଭକ୍ତଙ୍କ ଲମ୍ବା ଧାଡ଼ି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ବହୁ ସଂଖ୍ୟାରେ କାଉଡ଼ିଆ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଆଜି ସକାଳ 4:00ରୁ ମନ୍ଦିର ପହଡ଼ ଖୋଲାଯିବା ସହ ପ୍ରଭୁଙ୍କ ଯଥା ରୀତିନୀତିରେ ପୂଜାର୍ଚ୍ଚନା କରାଯିବା ପରେ କାଉଡ଼ିଆମାନେ ଜଳାଭିଷେକ କରିଥିଲେ। ଏଥିସହିତ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ଓ ପ୍ରସାଦ ସେବନ ପାଇଁ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ବିଶେଷ ପଦକ୍ଷେପ ନେଇଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ବୁଲେଟିନ୍ରେ ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର। ଫାଷ୍ଟ ନୂଆଖାଇ ଟ୍ରେଡ୍ ଫେୟାର 2016 ବଲାଙ୍ଗୀର। ଫାଷ୍ଟ ଅଲ୍ ବୁକିଂ କଣ୍ଟାକ୍ଟ ଅପର୍ଣ୍ଣା ଡିଜିଟାଲ ଫ୍ଲେକ୍ସ ବ୍ରାହ୍ମଣପଡ଼ା ବଲାଙ୍ଗୀର। ମୋବାଇଲ ନମ୍ବର 993777463 ଆଣ୍ଡ 9853862491। ଅର୍ଗାନାଇଜ୍ଡ ବାଇ ସିଗ୍ନେଚର 3 ଗ୍ରୁପ, ଡିଜିଟାଲ ପାର୍ଟନର ମେଟ୍ରୋ ଟିଭି ବ୍ୟୁରୋ। ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। ଅଶ୍ୱିନୀ ହସ୍ପିଟାଲ, ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଆଣ୍ଡ ଟ୍ରମା କେୟାର ସେଣ୍ଟର, ଏଲ୍ସିସି ଶହୀଦନଗର, ଜଏନ୍ PGDCA, MDSC, DCA, ଟାଲି ଆଣ୍ଡ ଲଟ୍ ମୋର୍। ସ୍ପେଶାଲ ଡିସ୍କାଉଣ୍ଟ ଫର BPL କାର୍ଡ ହୋଲ୍ଡର୍ସ, ଜଏନ୍ ଟୁଡେ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର 24 ଘଣ୍ଟିଆ ବିମାନ ସେବା ଆରମ୍ଭ ହେବ। ଏହି ସେବା ସେପ୍ଟେମ୍ବର 1 ଲାଗୁ ହେବ। ଏହାସହ ବିମାନ ବନ୍ଦର ଟର୍ମିନାଲରେ 24 ଘଣ୍ଟିଆ ସୁରକ୍ଷା କର୍ମୀ ଓ ସପିଂ ମଲ୍ ସମେତ ଅନ୍ୟାନ୍ୟ ସେବା ମଧ୍ୟ ଉପଲବ୍ଧ ହେବ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରୁ 24 ଘଣ୍ଟିଆ ବିମାନ ସେବା ଆରମ୍ଭ ହେବ। ଏହି ସେବା ଆସନ୍ତା ସେପ୍ଟେମ୍ବର 1 ଆରମ୍ଭ ହେବାକୁ ଯାଉଛି। ନୂଆ ଟର୍ମିନାଲ, ବିଦେଶଙ୍କ ଲିଙ୍କ ବିମାନ, ଭୁବନେଶ୍ୱରରୁ ATC'ର ଲୋୟର ଏରିଆ କଣ୍ଟ୍ରୋଲ ପରେ ବିମାନ ବନ୍ଦରରେ ସବୁବେଳେ ଖୋଲା ରହିବ, ଏଥିପାଇଁ ବିଭାଗୀୟ ଅନୁମତି ମିଳିଛି। ଏହାସହ ବିମାନ ବନ୍ଦର ଟର୍ମିନାଲରେ 24 ଘଣ୍ଟିଆ ସୁରକ୍ଷାକର୍ମୀ, ସପିଂ କମ୍ପ୍ଲେକ୍ସ ସହିତ ଅନ୍ୟାନ୍ୟ ସେବା ମଧ୍ୟ ଉପଲବ୍ଧ ହେବ। ଭୁବନେଶ୍ୱରରୁ ପ୍ରତିଦିନ 20 ବିମାନ ନୂଆଦିଲ୍ଲୀ, କୋଲକାତା, ମୁମ୍ବାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ, ବିଶାଖାପଟ୍ଟନମ, ବାରାଣସୀ ଓ ପୋର୍ଟ ବ୍ଲେୟର୍କୁ ଯାତାୟତ କରୁଛି। ତେବେ ଏହି ସେବା 24 ଘଣ୍ଟିଆ ମିଳୁନାହିଁ। ଏନେଇ 24 ଘଣ୍ଟିଆ ବିମାନ ସେବା ଆରମ୍ଭ ହେବା ପରେ ଅଧିକ ବିମାନ ଚଳାଚଳ କରିବା ସହ ବିଦେଶକୁ ସିଧାସଳଖ ଉଡ଼ାଣ ପାଇଁ ମଧ୍ୟ ଆଶା ଉଜ୍ଜୀବିତ ହୋଇଛି। ତେବେ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ଆର୍ ମହାଲିଙ୍ଗମ୍ ଏହା ପ୍ରକାଶ କରିଛନ୍ତି।
ଯାହା ଫଳରେ ଯାତ୍ରୀଙ୍କୁ କୌଣସି ଅସୁବିଧା ହେବ ନାହିଁ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଆସନ୍ତାକାଲି କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ମହାନଦୀ ପ୍ରସଙ୍ଗକୁ ନେଇ କଂଗ୍ରେସ ଏହି ବନ୍ଦ ଡାକରା ଦେଇଛି। ଏ ସମ୍ପର୍କରେ ପିସିସି ସଭାପତି ପ୍ରସାଦ ହରିଚନ୍ଦ ନିଜ ପ୍ରତିକ୍ରିୟା ରଖିଛନ୍ତି। ମହାନଦୀ ପାଣିକୁ ନେଇ ଏବେ ଜୋର ଧରିଛି ରାଜନୀତି। ଛତିଶଗଡ଼ ସରକାରଙ୍କ କେଲୋ ପ୍ରକଳ୍ପକୁ ବିରୋଧ କରି ଆସନ୍ତାକାଲି କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏ ସମ୍ପର୍କରେ ପିସିସି ସଭାପତି ପ୍ରସାଦ ହରିଚନ୍ଦ ନିଜ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ମହାନଦୀରୁ ଗୋଟାଏ ବୁନ୍ଦା ଜଳ ଛତିଶଗଡ଼କୁ ଛଡ଼ାଯିବ ନାହିଁ। ମହାନଦୀ ସମ୍ପର୍କରେ ନବୀନ ସରକାର ଡାହା ମିଛ କହୁଛନ୍ତି। ଏହି ଘଟଣା ପାଇଁ କେନ୍ଦ୍ରରେ ମୋଦି ସରକାର ଓ ରାଜ୍ୟରେ ନବୀନ ସରକାର ଦାୟୀ। ଏହି ବନ୍ଦ ସଫଳ କରିବାକୁ ଆମେ ରାଜ୍ୟବାସୀଙ୍କୁ ନିବେଦନ କରୁଛୁ। ମହାନଦୀ ପାଣି ସମ୍ପର୍କରେ ନବୀନ ସରକାରଙ୍କ ଦ୍ୱିପାକ୍ଷିକ ମନ୍ତବ୍ୟକୁ ପିସିସି ସଭାପତି ବିରୋଧ କରିଛନ୍ତି। ତେବେ ଆମ୍ବୁଲାନ୍ସ ସେବାକୁ ବନ୍ଦ ପାଳନରୁ ବାଦ ଦିଆଯାଇଛି ବୋଲି ହରିଚନ୍ଦନ ସୂଚନା ଦେଇଛନ୍ତି। ଗୋଟେ ସ୍ୱାଧୀନତା ଦିବସରେ ଏମିତି ଅନୁସାରେ ବିଜେଡି କହୁଛି ଅଳ୍ପ ବୟସରୁ ହିଁ ଏଡ୍ସ ଭଳି ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇଛନ୍ତି ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ସତପଥୀ ସାହିର ସୁରେଶ ଚନ୍ଦ୍ର ଗ୍ରହାଚାର୍ଯ୍ୟ। ଗୁଜୁରାଣ ମେଣ୍ଟାଇବା ପାଇଁ କୋଲକାତାର ବାଉଡ଼ିଆଠାରେ କାମଧନ୍ଦା କରୁଥିବା ବେଳେ ସେଠାରେ ତାଙ୍କୁ ଭୀଷଣ ଜ୍ୱର ହୋଇଥିଲା। ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ଡାକ୍ତର ତାଙ୍କୁ ଏଡ୍ସ ରୋଗ ହୋଇଥିବା ନେଇ ସୂଚନା ଦେଇଥିଲେ। ବିଭିନ୍ନ ଅଭାବ ଅସୁବିଧାର ସମ୍ମୁଖୀନ ହୋଇ ତାଙ୍କର ସଞ୍ଚିତ ଅର୍ଥ ସବୁ ଖର୍ଚ୍ଚ ହୋଇଯିବା ପରେ ଏବେ ସରକାରୀ ସହାୟତା ପାଇଁ ସେ ଅପେକ୍ଷା କରିଛନ୍ତି। ସୁସ୍ଥ ସବଳ ଯୁବକ ସୁରେଶ ଚନ୍ଦ୍ର ଗ୍ରହାଚାର୍ଯ୍ୟ, ବୟସ ମାତ୍ର 38। ପରିବାରରେ ସ୍ତ୍ରୀ ସମେତ 3 ଝିଅ ଓ ଗୋଟିଏ ପୁଅ ଅଛନ୍ତି। ଜମିବାଡ଼ି ବୋଲି କିଛି ନାହିଁ। ଘର ବୋଲି କହିଲେ ଛିଣ୍ଡା ପାଲ ତଳେ ବିତିଥାଏ ତାଙ୍କ ଜୀବନ। ଅଭାବ ଅନଟନରେ ପରିବାର ଚାଲିଥାଏ। ଗୁଜୁରାଣ ମେଣ୍ଟାଇବା ପାଇଁ ସେ କୋଲକାତାର ବାଉଡ଼ିଆରେ କାମଧନ୍ଦା କରୁଥିଲେ। ସେଠାରେ ତାଙ୍କୁ ଭୀଷଣ ଜ୍ୱର ହୋଇଥିଲା। ଡାକ୍ତରଙ୍କ ଚିକିତ୍ସା ପରେ ବି ସେ ଭଲ ହୋଇନଥିଲେ। କିଛି ଦିନ ପରେ ସେ ଘରକୁ ଫେରିଲେ। ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ସମସ୍ତ ପ୍ରକାର ପରୀକ୍ଷା ନିରୀକ୍ଷା କରିବା ପରେ ଗତ ଜୁନ 27 ତାରିଖରେ ତାଙ୍କୁ ଏଡ୍ସ ହୋଇଥିବା ଡାକ୍ତର କହିଥିଲେ। ଧାର କରଜ କରି ସୁରେଶଙ୍କ ସ୍ତ୍ରୀ ପ୍ରାୟ 50,000 ଟଙ୍କା ଖର୍ଚ୍ଚ କରିସାରିଲେଣି। ତାଙ୍କୁ ମେଡିକାଲ ପକ୍ଷରୁ କିଛି ଔଷଧ ପ୍ରଦାନ କରାଯାଉଥିବା ବେଳେ ବାହାରୁ ଅଧିକ ଔଷଧ କିଣିବାକୁ ପଡ଼ୁଛି। ଦୈନିକ ଔଷଧ ଖର୍ଚ୍ଚ ସମେତ ଅନ୍ୟାନ୍ୟ ଆନୁଷାଙ୍ଗିକ ଖର୍ଚ୍ଚ ବହନ କରିବା ତାଙ୍କ ପାଇଁ ଆଉ ସମ୍ଭବ ହୋଇପାରୁନି। ଗୋଟେପଟେ ରୋଜଗାର ବନ୍ଦ ଥିବା ବେଳେ ଔଷଧ ଖର୍ଚ୍ଚ ଓ ପିଲାମାନଙ୍କ ପାଠପଢ଼ା ଖର୍ଚ୍ଚ ବହନ କରିହେଉନି। ଅସହାୟ ହୋଇ ସରକାରଙ୍କ ସହାୟତାକୁ ସେ ଅପେକ୍ଷା କରିଛନ୍ତି। ସର୍ବନିମ୍ନ ଭତ୍ତା, ମାସିକ ଚାଉଳ ଓ ଗୋଟିଏ ବିଜୁ ପକ୍କା ଘର ପାଇଁ ସେ ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। କେବଳ ସେତିକି ନୁହେଁ, ଜିଲ୍ଲାପାଳଙ୍କ ନିକଟରେ ରେଡ୍କ୍ରସ ସହାୟତା ପାଇଁ ମଧ୍ୟ ସେ ନିବେଦନ ଜଣାଇଛନ୍ତି। ତିହିଡିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଆଜି ଅଲମ୍ପିକ୍ସରେ ଟ୍ରାକ୍କୁ ଓହ୍ଲାଇବେ ଓଡ଼ିଆ ଆଥଲେଟ୍ ଶ୍ରାବଣୀ ନନ୍ଦ। ଅଲମ୍ପିକ୍ସରେ 200 ମିଟର ମହିଳା ଇଭେଣ୍ଟରେ ଶ୍ରାବଣୀ ପ୍ରତିଦ୍ୱନ୍ଦ୍ୱିତା କରିବେ। ଏନେଇ ଶୁଭକାମନା ଜଣାଇବା ସହ ତାଙ୍କ ସଫଳ କାମନା କରିଛନ୍ତି ଶ୍ରାବଣୀଙ୍କ ପରିବାରବର୍ଗ ଓ ପ୍ରଶଂସକମାନେ। ରିଓ ଅଲମ୍ପିକ୍ରେ ଆଜି ଟ୍ରାକ୍କୁ ଓହ୍ଲାଇବେ ଓଡ଼ିଆ ଆଥଲେଟ୍ ଶ୍ରାବଣୀ ନନ୍ଦ। ଅଲମ୍ପିକ୍ର 200 ମିଟର ମହିଳା ଇଭେଣ୍ଟରେ ଶ୍ରାବଣୀ ପ୍ରତିଦ୍ୱନ୍ଦ୍ୱିତା କରିବେ। ଏଥିପାଇଁ ଶୁଭକାମନା ଜଣାଇବା ସହ ତାଙ୍କ ସଫଳତା କାମନା କରିଛନ୍ତି ଶ୍ରାବଣୀଙ୍କ ପରିବାରବର୍ଗ ଓ ପ୍ରଶଂସକ। ଶ୍ରାବଣୀଙ୍କ ଦାଦା କହିଥିଲେ, ସବୁ ଦେଶର ଟପ୍ ଆଥଲେଟ୍ମାନେ ଅଲମ୍ପିକ୍ରେ ଭାଗ ନେଉଛନ୍ତି। ଆମେ ଆଶା ରଖୁଛେ ଶ୍ରାବଣୀ ମେଡାଲ ଆଣି ଦେଶ ତଥା ରାଜ୍ୟର ଗୌରବ ବଢ଼ାଇବେ। ତେବେ ଶ୍ରାବଣୀଙ୍କ ପାଇଁ ଆମର ସହଯୋଗ ଓ ଆଶୀର୍ବାଦ ରହିଛି। ଏହାସହ ଶ୍ରାବଣୀଙ୍କ ପ୍ରଶଂସକମାନେ ମଧ୍ୟ ତାଙ୍କର ଶୁଭମନାସି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ତେବେ ଶ୍ରାବଣୀ ତାଙ୍କ ଟପ୍ ଫାଇଟ୍ରେ ସଫଳତା ପାଇବେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଉତ୍କଳ ପ୍ରଦେଶରେ ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।